ନମସ୍କାର, ଆପଣ ସମସ୍ତଙ୍କୁ ଗୁପ୍ତ ତନ୍ତ୍ର ବିଦ୍ୟା ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏମିତି ଗୋଟିଏ ତାନ୍ତ୍ରିକ ପ୍ରୟୋଗ କହିବି, ଏମିତି ଏକ ଚେର ବିଷୟରେ କହିବି, ଯେଉଁ ଚେରଟିକୁ ପାଖରେ ରଖିବା ଦ୍ୱାରା ଆପଣମାନେ ଦୁନିଆର ଯେକୌଣସି ସୁନ୍ଦରୀ ଝିଅ, ଯେକୌଣସି ପୁଅ, ଯେକୌଣସି ସ୍ତ୍ରୀ, ଯେକୌଣସି ପୁରୁଷକୁ ଆପଣ ନିଜର ହାତ ମୁଠାରେ ରଖିପାରିବେ, ନିଜ ଆୟତରେ ରଖିପାରିବେ, ନିଜ ଆଡ଼କୁ ମୋହିତ କରିକି ରଖିପାରିବେ। ଯଦି ଆପଣ କୌଣସି ପୁଅଟିକୁ ଭଲ ପାଉଛନ୍ତି କିମ୍ବା କୌଣସି ଝିଅଟିକୁ ଭଲ ପାଉଛନ୍ତି, କିନ୍ତୁ ପୂର୍ବ ଭଳି ଭଲ ପାଇବା ପାଇପାରୁନାହାନ୍ତି କିମ୍ବା ସେ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଦେଉନାହିଁ, ଆପଣଙ୍କ କଥା ମାନୁନାହିଁ, ଶୁଣୁନାହିଁ, ଆପଣଙ୍କୁ ବହୁତ ଭଲ ପାଉନାହିଁ, ତାହେଲେ ଏହି ମୋହିନୀ ତା ଉପରେ କରନ୍ତୁ। ତା ସହିତ ଆପଣ ଯଦି ବିବାହ କରିଛନ୍ତି ବା ବାହା ହେଇଛନ୍ତି, କିନ୍ତୁ ଆପଣଙ୍କର ସ୍ତ୍ରୀ, ଆପଣଙ୍କର ସ୍ୱାମୀ ଆପଣଙ୍କୁ ଭଲ ପାଉନାହିଁ, ଆପଣଙ୍କୁ ପ୍ରେମ କରୁନାହିଁ, ଆପଣଙ୍କୁ ଗେହ୍ଲ କରୁନାହିଁ, ଆପଣଙ୍କ ସହିତ ଭଲ ଭାବରେ ରହୁନାହିଁ କିମ୍ବା କଳିକଜିଆ ଲାଗି ରହୁଛି, ଝଗଡ଼ାଝାଣ୍ଟି ଲାଗି ରହୁଛି, ମନୋମାଳିନ୍ୟ ଲାଗି ରହୁଛି, ଘରେ ସବୁବେଳେ ଝଗଡ଼ା ଲାଗି ରହୁଛି, ତାହେଲେ ଆପଣ ଏହି ମୋହିନୀ ପ୍ରୟୋଗ କରନ୍ତୁ। ଦେଖିବେ, ଆପଣଙ୍କର ସ୍ୱାମୀ ପୂର୍ବ ଭଳି ଭଲ ପାଇବାକୁ ଲାଗିବେ। ଯଦି ଆପଣଙ୍କର ପ୍ରେମିକ ପ୍ରେମିକା ଭିତରେ ଝଗଡ଼ାଝାଣ୍ଟି ଲାଗି ରହୁଛି, ମନୋମାଳିନ୍ୟ ଲାଗି ରହୁଛି ସବୁବେଳେ, ତାହେଲେ ମଧ୍ୟ ଏହି ପ୍ରୟୋଗ କରନ୍ତୁ। ଦେଖିବେ, ଆପଣଙ୍କର ପ୍ରେମିକ ପ୍ରେମିକା ଆପଣଙ୍କ ମୁଠାରେ ରହିବେ, ଆପଣ ଯାହା କହିବେ ସେ ମାନିବାକୁ ଲାଗିବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେଇ ମୋହିନୀ ତନ୍ତ୍ର ବିଷୟରେ ଜଣେଇ ଦେଉଛି, ସେଇ ମୋହିନୀ ଚେର ବିଷୟରେ ଜଣେଇ ଦେଉଛି। କିନ୍ତୁ ତାହାରି ପୂର୍ବରୁ ଆପଣମାନେ ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି କିମ୍ବା ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ଦୟାକରି ସମସ୍ତେ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଯଦି ଆପଣଙ୍କର ପ୍ରେମ ସମସ୍ୟା ରହିଛି କିମ୍ବା ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେଇଯାଇଛନ୍ତି, ସ୍ୱାମୀଟିକୁ ହାତ ମୁଠା ରଖିବାକୁ ଚାହୁଁଛନ୍ତି, ସ୍ୱାମୀ ସ୍ତ୍ରୀଟିକୁ ଆପଣ ମୋହିନୀ କରିକି ରଖିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଚାହିଁଲେ ଆମଠାରୁ ମୋହିନୀ ଔଷଧ ମଧ୍ୟ ନେଇପାରିବେ। ଆପଣ ମୋବାଇଲରେ ଯେଉଁ ମୋହିନୀ ଦେଖାଯାଉଛି, ଏହି ମୋହିନୀ ଗୋଟିଏ ମୋହିନୀ ଅଛି, ଯେଉଁ ଗୋଟେ ସାଇଡ଼ରେ ଯେଉଁଟା ଆପଣମାନେ ଦେଖୁଛନ୍ତି, ଆଉ ଗୋଟେ ସାଇଡ଼ରେ ଅଲଗା ମୋହିନୀ। ଦୁଇ ପ୍ରକାର ମୋହିନୀ ଅଛି, ଗୋଟେ ଲଗେଇବାଟା ଏବଂ ଗୋଟେ ଖାଇବାରେ ଦେବାଟା। ଆପଣଙ୍କୁ ଯେଉଁଟା ସୁବିଧା ହେବ, ସେଇ ମୋହିନୀ ଆମଠାରୁ ନେଇପାରିବେ। ଏହି ମୋହିନୀର ଦାମ ସବୁଠାରୁ ଅଧିକ ଏବଂ ଏହି ମୋହିନୀ ମାତ୍ର ଗୋଟିଏରୁ 2 ଦିନ ଭିତରେ ହିଁ ତାହାର କାମ ଦେଖେଇଥାଏ। ଏହି ମୋହିନୀର ଦାମ ସବୁଠାରୁ ହାଇ ରେଟ୍ ବିକ୍ରି ହେଉଛି, କାରଣ ଏହିସବୁ ମୋହିନୀ ଆମେ ତିଆରି କରିବା ପାଇଁ ବହୁତ କଷ୍ଟ କରିବାକୁ ପଡ଼େ। ମାତ୍ର ଚିମୁଟାଏ, ମାତ୍ର ଟିକିଏ ତା ଦେହ ଉପରେ କିମ୍ବା ଖାଇବାରେ ଦେଇଦେବେ, ସେ ଆପଣଙ୍କର ଗୁଲାମ ହୋଇ ରହିବ। ଆପଣ ଯାହା କହିବେ, ସେ ମାନିବାକୁ ଲାଗିବ। ଯଦି ଆପଣଙ୍କୁ ମୋହିନୀ ଔଷଧ ଦରକାର ଅଛି, ତାହେଲେ ଦିଆଯାଇଥିବା ନମ୍ବର ସହିତ ଆମକୁ କଲ୍ କରନ୍ତୁ, ଯୋଗାଯୋଗ କରନ୍ତୁ। ଏଇଟା ଆମର ଫୋନ୍ପେ ନମ୍ବର, ହ୍ୱାଟ୍ସଆପ୍ ନମ୍ବର। ଯାହା ବି ଆପଣ ଆମ ସହିତ କଥାବାର୍ତ୍ତା ଅଛି, କଲ୍ ମଧ୍ୟ ଏହି ନମ୍ବରରେ କରିପାରିବେ। ଯଦି ଆପଣଙ୍କର ପ୍ରେମ ସମସ୍ୟା, ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା କିମ୍ବା କାହାକୁ ହାତ ମୁଠାରେ ମୋହିନୀ କରିକି ରଖିବାକୁ ଚାହୁଁଛନ୍ତି, ତାହେଲେ ଏହି ମୋହିନୀ ଆମଠାରୁ ଅର୍ଡ଼ର କରିକି ନେଇପାରିବେ, ଯାହା ଆମେ ବାଇପୋଷ୍ଟ ମାଧ୍ୟମରେ ପଠାଇଥାଉ। 7ରୁ 8 ଦିନ ଭିତରେ ମିଳିଯିବ। ବର୍ତ୍ତମାନ ଆପଣମାନଙ୍କୁ ସେଇ ତାନ୍ତ୍ରିକ ପ୍ରୟୋଗ ବିଧିଟି କହୁଛି। ଆପଣମାନେ ଯେଉଁ ଚେରଟି ଦେଖୁଛନ୍ତି, ଏହି ଚେର ହେଉଛି ଯେଉଁଟାକି ମଲ୍ଲି ଫୁଲ ଗଛର ଚେର। ଯେକୌଣସି ପୁଷ୍ୟା ନକ୍ଷତ୍ର ରବିବାର ଦିନ ମଲ୍ଲି ଫୁଲ ଗଛର ତାହାରି ଚେରଟିକୁ ନିମନ୍ତ୍ରଣ କରିକି ଆପଣ ଆଣିବାକୁ ପଡ଼ିବ। ନିମନ୍ତ୍ରଣ କେମିତି କରିବେ, ଯଦି ଜାଣିନାହାନ୍ତି, ତାହେଲେ ଦୟାକରି ଆମର ପୁରୁଣା ଭିଡ଼ିଓ ଦେଖନ୍ତୁ। ପୂର୍ବ ଭିଡ଼ିଓରେ ଜଣାଇ ଦିଆଯାଇଛି ଗଛଟିକୁ କେମିତି ପୂଜାବିଧି କରାଯାଏ, ସମ୍ପୂର୍ଣ୍ଣ ନୀତି ନିୟମାବଳୀଟି। ସେଇ ଗଛଟିକୁ ପୂଜାବିଧି କରନ୍ତୁ, ଯେଉଁଟାକି ପୁଷ୍ୟା ନକ୍ଷତ୍ର ରବିବାର, ତାହାରି ପୂର୍ବ ଦିନ ଶନିବାର ସନ୍ଧ୍ୟାରେ। ତାହାପରେ ନିମନ୍ତ୍ରଣ କରିକି ପୁଷ୍ୟା ନକ୍ଷତ୍ର ରବିବାର ଦିନ ସେଇ ଗଛର ଚେରଟିକୁ ଆଣନ୍ତୁ। ତାହାପରେ ସେଇ ଚେରଟିକୁ ଚିକ୍କଣ କରିକି ବାଟି ନିଅନ୍ତୁ। ଚିକ୍କଣ କରିକି ବାଟି ଦେଲା ପରେ ତାକୁ ସୋରିଷ ତେଲରେ ପାଗ କରନ୍ତୁ ବା ଗରମ କରନ୍ତୁ, ଯେମିତିକି ସେଇ ତେଲରେ ସେଇ ଚେରଟି ପୋଡ଼ିକି ମିଶ୍ରଣ ହୋଇଯିବ। ତାହାପରେ ଆପଣଙ୍କର ତିଆରି ହୋଇଗଲା ମୋହିନୀ। ସେଇ ମୋହିନୀ ଉପରେ ଆପଣ ଏହି ମନ୍ତ୍ରଟି 108 ବାର ପ୍ରୟୋଗ କରନ୍ତୁ ବା ମନ୍ତ୍ରଟିକୁ ଜପ କରନ୍ତୁ ଏବଂ ସେଇ ଔଷଧ ଉପରେ ମାତ୍ର 7 ଥର ଫୁଙ୍କ ମାରନ୍ତୁ। ତାହାଦ୍ୱାରା ଆପଣଙ୍କର ମୋହିନୀଟି ଶକ୍ତି ହେଇ ଆସିଯିବ। ତାହାପରେ ସେଇ ମୋହିନୀଟି ନେଇ ନିଜର ପ୍ରେମିକ ପ୍ରେମିକା, ସ୍ୱାମୀ ସ୍ତ୍ରୀର ଦେହ ଉପରେ ବା ତାହାର ଯେକୌଣସି ଅଙ୍ଗ ପ୍ରତ୍ୟଙ୍ଗରେ ଲଗେଇଦେବେ। ତାହାପରେ ଦେଖିବେ, ସେ ଆପଣଙ୍କ ଠାରେ ଗୁଲାମ ହୋଇକି ରହିବ। ଆଉ ଯଦି ସେଇ ଜିନିଷ କରିପାରିବେ ନାହିଁ, ତାହେଲେ ଆପଣ ଚାହିଁଲେ ସେଇ ଚେରଟିକୁ ଗୋଟିଏ ତାବିଜ ବା ଡେଉଁରିଆରେ ପୂରେଇବେ ଏବଂ ନିଜର ପ୍ରେମିକ ପ୍ରେମିକା, ସ୍ୱାମୀ ସ୍ତ୍ରୀର ନାଁ କହିବେ ଏବଂ ସେଇ ତାବିଜ ଯଦି ପିନ୍ଧିବେ, ଯାହାର ନାମ ଧରିକି ଆପଣ ପିନ୍ଧିଥିବେ, ସେ ଆପଣଙ୍କ ଠାରେ ହାତ ମୁଠାରେ ରହିବେ, ମୋହିନୀ ହେଇକି ରହିବେ, ଯାହା କହିବେ ସେ ମାନିବାକୁ ଲାଗିବେ। ଯଦି ଆପଣଙ୍କର ଇଚ୍ଛା ଅଛି, ତାହେଲେ ଆପଣମାନେ ଦିନ, ତିଥି, ନକ୍ଷତ୍ର ଅନୁସାରେ କରନ୍ତୁ। ଦେଖିବେ, ଆପଣଙ୍କ କାମ ନିଶ୍ଚିନ୍ତ ଭାବରେ ହେବାକୁ ଲାଗିବ। ଆଉ ଯଦି କରିପାରିବେ ନାହିଁ, ତାହେଲେ ଆମକୁ ଯୋଗାଯୋଗ କରନ୍ତୁ। ଧନ୍ୟବାଦ, ନମସ୍କାର।